ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ମହାକାଳୀ ମନ୍ଦିର, ବଡ଼ମ୍ବା ବ୍ଲକର ଅଧିଷ୍ଠିତ ଖାରଡ଼ ଗାଁକୁ, ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିବ ଆଉ ମାଆଙ୍କୁ ଦର୍ଶନ କରିବାକୁ ମିଳିବ। ଆପଣମାନେ ଜାଣିଛନ୍ତି, ଏଠି ସେଠି ଏତେ ସୁନ୍ଦର ମନ୍ଦିର ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା ଆମେ କେଉଁଠିକି, ମହାକାଳୀ ମନ୍ଦିର ଦର୍ଶନ କରିବା। ଯେହେତୁ ବଡ଼ମ୍ବା ଲାଇନ୍ ଯିବା, ଆମେ ଏଠି କ'ଣ କରିବା? ତେଲ ପକାଇ ଦେବା। ତେଲ ପକାଇ ସାରିକି ଆଗକୁ ଯିବା। ଆଉ ଦେଖୁନାହାନ୍ତି, ଆମେ ଏଠି ଗୁଗୁକୁ ତେଲ ପକାଇଦେଲୁ। ପକାଇ ସାରିଲା ପରେ ଆମେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏବେ କାଶତଣ୍ଡି ଫୁଲ ଆସିଯାଇଛି। କାହିଁକି ନା ଦଶହରା ଯେହେତୁ ଆସୁଛି, ମା ତ ନିହାତି, ମା ଦୁର୍ଗା ମା ନିହାତି ଅବତରଣ କରିବେ ନା ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ। ସେ ତ ଆସିବ, ତାଙ୍କ ଟାଇମ୍ ହେଇଗଲାଣି। ଆମେ ଦେଖୁନାହାନ୍ତି, ମୁଁ ତ ଆପଣମାନଙ୍କୁ ଦେଖାଉଛି କାଶତଣ୍ଡି ଫୁଲ କେତେ ସୁନ୍ଦର ଭାବରେ ହେଇଛି। ଆଉ ଆପଣମାନେ ଦେଖିଥିବେ ତ, ଆମେ ଏଠି ପହଞ୍ଚିଗଲୁ ଆସିକି କେଉଁଠି? ମହାକାଳୀ ମନ୍ଦିରରେ। ଏଠି ଚତୁଃପାର୍ଶ୍ୱରେ ଥିବା ଜଙ୍ଗଲ ଭିତରେ ମା ବସିଛନ୍ତି ଧରା ପୃଷ୍ଠରେ। ଆପଣମାନେ ଜଲ୍ଦି ଆସନ୍ତୁ ବଡ଼ମ୍ବା, ମାନେ ବଡ଼ମ୍ବା ବ୍ଲକର ଅଧିଷ୍ଠିତ ଥିବା ଖାରଡ଼ ଗାଁକୁ। ଏଠି ଆମେ ଖାରଡ଼ ଗାଁରେ ପହଞ୍ଚି ଯାଇ ଚାଲନ୍ତୁ ଏବେ ପୂଜା ସାମଗ୍ରୀ କିଣିବା। ଯେହେତୁ ଆମେ ପୂଜା କରିବାର ଥିଲା, ତ ପୂଜା ସାମଗ୍ରୀ କିଣିବା ନା। ଆପଣମାନେ ଦେଖୁନାହାନ୍ତି, ଆମେ ଏଠି ପୂଜା ସାମଗ୍ରୀ କିଣିଦେଲୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସଂସାରେ ଯେବେ ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷ ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ। ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତ ନାମେ ବିଜୟ। ଆପଣମାନେ ଯଦି ବି ଆସୁଛନ୍ତି ମହାକାଳୀ ମନ୍ଦିର, ଏଠି ଗୋଟେ ହିଁ ଦୋକାନ ମିଳେ, ଏଠି ସବୁ କିଛି ଆଭେଲେବଲ୍ ମିଳିବ। ଯଦି ଆପଣମାନେ ପୂଜା ସାମଗ୍ରୀ ଆଣିନାହାନ୍ତି, ତାହେଲେ ଏଠି କିଣିଦିଅନ୍ତୁ। ଏଠି ସବୁ ଜିନିଷ ମିଳେ। ସେ ଭାଇନା ସବୁ ଜିନିଷ ମିଳେ, କିନ୍ତୁ ଗୋଟିଏ ଦୋକାନ ରୁହେ ଏଠି। ଆପଣ ଗୋଟିଏ ଦୋକାନ ହିଁ ପାଇବେ। ଏଇ ଦୋକାନରେ କିନ୍ତୁ ସବୁ କିଛି ମିଳେ। ଆଉ ଆମେ ଏଠି ତ ପୂଜା ସାମଗ୍ରୀ କିଣିଦେବା, କାହିଁକି ନା ମନ୍ଦିର ଦର୍ଶନ କରିବା ସହିତ ଆମେ ବି ଆଜି କାର୍ ପୂଜା କରିବା। ଯେହେତୁ ଗୁଗୁକୁ ପୂଜା କରିବାର ଥିଲା, ତା ପାଇଁ ଆମେ କ'ଣ କିଣିଲୁ? ଶଙ୍ଖା ସିନ୍ଦୁର କିଣିଦେଲୁ। ଆଉ ଏଠି ମାଆଙ୍କ ପାଇଁ ବି କିଣିଦେଲୁ। ମାଆଙ୍କ ପାଇଁ ବି କିଛି କିଣିଛୁ ଆଉ ଦୀପ ବି କିଣିଛୁ। ଆମେ ଏଠି କିଣି ସାରିଲା ପରେ ଆମେ ଏବେ ଦର୍ଶନ କରିବା। ଚାଲନ୍ତୁ ଏବେ ଦର୍ଶନ କରିବା। ଏତେ ସୁନ୍ଦର ମନ୍ଦିର ହେଇଛି, ଦେଖୁନାହାନ୍ତି କେତେ ସୁନ୍ଦର ମନ୍ଦିର ହେଇଛି। ଚାଲନ୍ତୁ ଆମେ ଏବେ ଯିବା, ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆମ ଗୁଗୁକୁ ପୂଜା କରିବା। ଚାଲନ୍ତୁ ସାଙ୍ଗମାନେ। ବିପଦ ବେଳରେ ଯଦି ସାହା ନ ହୋଇବ, ମା ବୋଲି ନାଁଟି କାହିଁକି ରହିବ? ମା ବୋଲି ନାଁଟି କାହିଁକି ରହିବ? ଚାଲନ୍ତୁ ଏବେ ମନ୍ଦିର ପ୍ରବେଶ କରିବା। ଦେଖନ୍ତୁ, ଠାକୁର ତ ଯେଉଁ ସୁନ୍ଦର ଭାବରେ ବସିଛନ୍ତି, ଏତେ ସୁନ୍ଦର ଲାଗୁଛନ୍ତି, ଆପଣ ଦେଖିଲେ ଆସିଲେ ଜାଣିପାରିବେ। ଆପଣ ଦେଖନ୍ତୁ, ଏତେ ଚତୁଃପାର୍ଶ୍ୱରେ ସବୁ ମାନେ ଏତେ ସୁନ୍ଦର ସୁନ୍ଦର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଗୁଛି, ଆପଣ ଆସିଲେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା ଏଠି, ଟିକେ ମାନେ ଧୁଆ ଧୁଇ ହେଇକି ମନ୍ଦିର ପରିଦର୍ଶନ କରିବା। ଏଠି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ଆପଣ ଯଦି ମାନସିକ କରିବେ, ଏଠି ଗୋଟେ ଗଛ ଅଛି, ସେଇ ଗଛରେ ମାନସିକ କରିକି ଯାଇପାରିବେ। ଆମେ ଚାଲନ୍ତୁ ଏବେ ମନ୍ଦିର ପ୍ରବେଶ କରିବା। ଆପଣ ଦେଖନ୍ତୁ, ଏଠି ଏତେ ସୁନ୍ଦର ମନ୍ଦିର। ଯେହେତୁ ସଂକ୍ରାନ୍ତି ହେଇଛି, ଆମେ ଲେଟ୍ରେ ଆସିକି ପହଞ୍ଚିଲୁ। ବେଶୀ ଭକ୍ତ ନଥିଲେ। ଆମେ ଯେତିକି ଥିଲୁ, ଏଠି ଦର୍ଶନ କରିକି ଫେରିଲୁ। ଆଉ ଦେଖୁନାହାନ୍ତି ମା ଠାକୁରାଣୀକି। ଦେଖନ୍ତୁ, ଆମେ ଏବେ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ଆପଣ ଜଲ୍ଦି ଜଲ୍ଦି ଆସିକି ଦର୍ଶନ କରିଯାଆନ୍ତୁ। ଏଠି ଭକ୍ତମାନେ ବେଶୀ ପହଞ୍ଚି ଆସନ୍ତି। ଆମେ ସକାଳୁ ଯଦି ଆସିଥାନ୍ତେ, ବହୁତ ଭକ୍ତ ଆସିଥିଲେ ଦେଖିବା ପାଇଁ। କିନ୍ତୁ ଆମେ ଲେଟ୍ରେ ଆସିଛୁ ନା, ଆଉ ଏଠି ଆମେ କିଛି ଅଳ୍ପ ଲୋକ ଥିଲୁ। ଆଉ ଆପଣ ଏଠି ଦେଖନ୍ତୁ, ଭାଇନା ଏଠି ପୂଜା କରୁଛନ୍ତି ଠାକୁରାଣୀଙ୍କୁ। ଏତେ ସୁନ୍ଦର ମନ୍ଦିର ହେଇଛି, ଆପଣ ଆସିଲେ ହିଁ ଦେଖିପାରିବେ। ଏଥର ଦେଖନ୍ତୁ ସାଙ୍ଗମାନେ, ଭାଇନା ଏଠି ପୂଜା ତ କରିଦେଇଛନ୍ତି, କିନ୍ତୁ ମୁଁ ଯେତେବେଳେ ବି ମାଆଙ୍କୁ ଦେଖିଲେ ମୋ ଆଖିରୁ ଯେଉଁ ଲୁହ ଝରି ଆସେ। ମୁଁ ଏଟାକୁ ତିନି ଥର ଆସିଲିଣି, କିନ୍ତୁ ମାଆଙ୍କ ପାଖରୁ ଯିବାକୁ ମୋତେ ଇଚ୍ଛା ହୁଏନି। ମୁଁ ଏଠି ବସିକି ଶାନ୍ତି ଭାବରେ ମାଆଙ୍କୁ ପ୍ରାର୍ଥନା କରେ ଆଉ ମାଗେ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସମସ୍ତେ ସିନା ଭଲରେ ରହିଲେ ଆମେ ଭଲରେ ରହିବା। ଆମେ ଯଦି ନିଜ ପାଇଁ ସବୁବେଳେ ମାଗିବା, ତାହେଲେ କେମିତି ହେବ? ଆମେ ସବୁବେଳେ ଯଦି ମାଆଙ୍କ ପାଖକୁ ଯିବା, ଯେକୌଣସି ଆପଣ ତୀର୍ଥସ୍ଥାନକୁ ଯାଆନ୍ତି, ସମସ୍ତଙ୍କ ପାଇଁ ମଙ୍ଗଳ ଶୁଭକାମନା କରନ୍ତୁ। ଦେଖିବେ, ଆପଣ ଖୁସିରେ ରହିବେ ଆଉ ଅନ୍ୟମାନେ ବି ଖୁସି ରହିବେ। ଆଉ ଯଦି ଆମେ ସବୁବେଳେ ନିଜ କଥା ଭାବିକି ମନ୍ଦିର ଦର୍ଶନ କରିବା, ତାହେଲେ ସେଇଟା ଠିକ୍। ଦେଖନ୍ତୁ, ଏବେ ମନ୍ଦିର ସାରିକି ଆସି ଆମେ ଏବେ ପହଞ୍ଚିଯିବା ଗାଡ଼ି ପୂଜା କରିବା। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ଗାଡ଼ି ତ ପୂଜା କରିବା ନିହାତି ଆବଶ୍ୟକ। ଆମେ ଏଇଠି ଭାବିଥିଲୁ ତ ଆମେ ଅନ୍ୟ ଆମ ଗାଁରେ ନିଜେ ପୂଜା କରିବାକୁ, କିନ୍ତୁ ଆମେ ଯେହେତୁ ଆଜି ଆସିଛେ ମହାକାଳୀ ଠିକି, ତେଣୁ କରିକି ନିହାତି ଆମେ ଏଠି ଗାଡ଼ି ପୂଜା କରିବା। ଦେଖୁନାହାନ୍ତି, ଏଠି ଆମେ ଗୁଗୁକୁ ଆମେ ପୂଜା କରିବା। ଦେଖନ୍ତୁ, ମୋ କାର୍ ନା ଗୁଗୁ। ଆପଣମାନେ ତ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ମୋ କାର୍ ନାଁ ହେଉଛି ଗୁଗୁ। ସେ ଏଇଠି ପୂଜା ହେବ, ଆପଣମାନେ ଦେଖନ୍ତୁ। ସେ ତ ଆମକୁ ସବୁଆଡ଼େ ନେଇକି ବୁଲାଏ, ଆଉ ତା ପାଇଁ ଆମେ ଆସିଛୁ ଠାକୁରାଣୀକି ଦେଖିବା ପାଇଁ। ଆଉ ତେଣୁ କରିକି ଆମେ ତ ତାକୁ ତ କିଛି ପୂଜା କରିବା ନା। ଦେଖୁନାହାନ୍ତି, ସେ ପୂଜା ହେଉଛି, ଭାଇନା ଏଠି ପୂଜା କରୁଛନ୍ତି, ମୋ ଭାଇ ଏଠି ଛିଡ଼ା ହେଇଛି। ଦେଖନ୍ତୁ ସାଙ୍ଗମାନେ, ପୂଜା ସରିବା ପରେ ଆମେ ଏବେ ଯିବା ଏଇ ପାଖ 200 ମିଟର, 200 ମିଟର ହେବନି ତ, 100 ମିଟର ଖଣ୍ଡ ହେବ, ଆମେ ଚାଲି ଚାଲିକା ଯିବା। ସେଠି ଦେଖିବା ଆମେ ଏତେ ସୁନ୍ଦର, ଆପଣ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା ଏବେ। ଆମେ ଚାଲି ଚାଲିକା ଏବେ ପହଞ୍ଚିଯିବା କେଉଁଠି? ଏଠି ଗୋଟେ 200 ମିଟର କି 200 ବି ହେବନି ମ, 100 ମିଟର ହେବ। ଆମେ ଚାଲି ଚାଲିକା ତ ସହଜେ ଆସିଲୁ, କିନ୍ତୁ ଏଠି ଦେଖନ୍ତୁ, ମାନେ ଗୋଟେ ଶିବ ବାବା ଏବେ ବହୁତ ପ୍ରତିଷ୍ଠିତ ହେଇ ତାଙ୍କୁ ବହୁତ ଉଚ୍ଚତାରେ ତିଆରି କରିଛନ୍ତି, କିନ୍ତୁ ଏଇ ରାସ୍ତାଟା ବହୁତ ଅପରିଷ୍କାର ହେଇଛି। ଯଦି ଡେଭଲପମେଣ୍ଟ କିଛି ହୁଅନ୍ତା, ତାହେଲେ ଲୋକମାନେ ସେଇ ମହାକାଳୀକୁ ଦର୍ଶନ କରିକି, ମା ଠାକୁରାଣୀକି ବି ଦର୍ଶନ କରିସାରିକି ଏଠିକି ଆସିକି ଟିକେ ଫଟୋ ଉଠା ଉଠି କରନ୍ତି। ଆଉ କିନ୍ତୁ କାରଣ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ହୋଇଛି ନା, ସେଥିପାଇଁ ଆପଣ ଏଠି ତ ଦେଖିପାରିବେ ନା, ଏଠି କେତେ ସୁନ୍ଦର ସୁନ୍ଦର ଏଠି ମାନେ ଗଛ ଗୁଡ଼ିକ ଅଛି। କିନ୍ତୁ ଚାଲିବା ପାଇଁ ଆପଣ ଜଣେ ହିଁ ଆସିବେ ଏଇ ବାଟରେ, କାରଣ ଏପଟ ସେପଟ ହେଇକି ବହୁତ ଅପରିଷ୍କାର ହେଇଛି। ଏଠି ଯଦି କିଛି ଡେଭଲପମେଣ୍ଟ ହୁଅନ୍ତା, କିଛି ଲୋକମାନେ ଏଠି ଆସିକି ଦେଖାଦେଖି କରିକି, ବୁଲାବୁଲି କରିକି, ଭଲ ତାଙ୍କ ମନ ଖୁସି ଏନ୍ଜୟ କରିକି ଯାଆନ୍ତେ। ଆଉ ଆମେ ତ ଏଠି ଦେଖିକି ଆସିଲୁ ଭାରି। ଦେଖନ୍ତୁ, ଆଉ ଏବେ ଫେରିଯିବା ଘରକୁ, ଆଉ ଆପଣମାନଙ୍କୁ ଦେଖାଇବି କିଛି ବାଟରେ ଦେଖାଇକି ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଦେଖନ୍ତୁ, ଆମେ ଚାଲିବା ଏବେ ଘରକୁ, କାରରେ ବସି ପଡ଼ିବା ଏବେ। ଦେଖନ୍ତୁ, କିନ୍ତୁ ସେଠି ଗୋଟେ ମୋତେ କୁଳୁ କୁଳୁ ଶବ୍ଦ ହେଲା। ମୁଁ କହିଲି, କ'ଣ ଏଠି କ'ଣ ଝରଣା ଅଛି ନା କ'ଣ? ମୁଁ ତାପରେ ଚାଲିଗଲି, ଦେଖିଲା ବେଳକୁ ଗୋଟେ ଡ୍ୟାମ୍ ଅଛି ଏଠି। ଲୋକମାନେ ସେଠି ଦେଖ ମାଛ ମାରୁଛନ୍ତି। ତାପରେ ଆମେ ଡ୍ୟାମ୍ ଦେଖି ସାରିଲା ପରେ ମୁଁ ଦେଖିଲି ହନୁମାନଙ୍କୁ। ହନୁମାନଜୀଙ୍କୁ ଦେଖି ସାରିଲା ପରେ ଆମେ ଚାଲିବା ଏବେ ଘରକୁ। ଦେଖୁନାହାନ୍ତି, ଏତେ ସୁନ୍ଦର। ଗଲାବେଳେ ବି ଆପଣଙ୍କୁ ଭିଡ଼ିଓ ବନେଇଥିଲି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏବେ ବି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି କରିକି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିବେ। ରହୁ ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ। ରହୁ ସାଙ୍ଗମାନେ।